विश्व बजार रे दिनकु दिन संबलपुरी बांधकला संबलपुरी साड़ी एवं हस्तशिल्प कारीगर नुआ रूपर चाहिदा बढ़िबा लागिछि। संबलपुरी हस्तशिल्प बरगड़ एवं संबलपुर जिलार 39,000 बुणाकार परिवारकु स्वावलंबी करिबा सह महिलामानकु सशक्त करिछि। पश्चिम ओडिशार बरगड़ जिला हेउछि हस्तशिल्प कारीगर एवं बुणाकार मानकर हब सेंटर। हेले राज्य एवं केन्द्र सरकार आवश्यक सरकारी प्रोत्साहन किंबा आर्थिक सहायता देउनाहाँति बोली बुणाकार एवं हस्तशिल्प कारीगर माने अभियोग करिछन्ति। बुणाकार माने जेते परिमाणरे परिश्रम करछन्ति सेही अनुपातरे मजुरी मिलुनाही। तेणु राज्य एवं केन्द्र सरकार अन्य राज्य भली बरगड़ जिलारे टूरिस्ट क्राफ्ट भिलेज करिबाकु दाबी करिछन्ति। आज जातीय हस्तंत दिवस लगे मैं बहुत खुशी आई अनुरोध कर सब बुणाकार भाई भौनी मान को मोर हार्दिक शुभकामना जनाऊे। आज जातीय हस्तंत दिवस रे आमर पश्चिम ओडिशा बहुत गर्व है जे जातीय हस्तंत बरगढ़ डिस्ट्रिक्ट बरपाली रे गोटे क्राफ्ट विलेज जदि घोषणा करा जाता और सरकार जदि किता बोले बुणाकार मैंने बहुत उपकृत होकर आगर जेनेसन बहुत लोग काम करते जनता कि रघुराजपुर जनता पटचित्र विलेज जनता इटा कराई से बरगढ़ डिस्ट्रिक्ट बरपाली जदि क्राफ्ट विलेज करा जाता घोषणा बोले बहुत खुशी लगता। तारपर जे आमर इन तो टूरिज्म बहुत अच्छे जनता कि हीराकूद डैम है कि नरसिंहनाथ है बहुत लोग माने आउछन ई आमर बांधकला लगे भी बहुत देश रु भी आउछन कि जातीय अंत दिवस आउ बुनागार माने टिके यहादे कोरोना लागि टिके असुविधा रे चलुछु फेमस तो गुस्सा शाढ़ी मठा शाढ़ी आर सम्बलपुरी शाढ़ी नहींकर बरपाली फेमस है। हाँ इन हेबार कथा क्राफ्ट विलेज गवर्नमेंट सरकार देखवार कथा आज शुणु बर्तमान आज है जातीय हस्तंत दिवस यहाँ बर्तमान ष्ठ जातीय हस्तंत दिवस बर्तमान आम राज्य तथा देश में पालन कर ଏଥିପାଇଁ ମୁଁ ସମସ୍ତ ବୁଣାକାର ଭାଇ ଭଉଣୀମାନଙ୍କୁ ତଥା ବୁଣାକାର୍ଯ୍ୟ ସହ ସମ୍ପୃକ୍ତ ସମସ୍ତଙ୍କୁ ବର୍ତ୍ତମାନ ଜାତୀୟ ହସ୍ତତନ୍ତ ଦିବସର ଶୁଭେଚ୍ଛା ମୁଁ ଜଣାଉଛି। ବର୍ତ୍ତମାନ ଆମ ପ୍ରାୟ ଆମର ଜିଲ୍ଲାରେ ଆମ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲା ଦୁଇଟି ଜିଲ୍ଲା ମିଶାଇକି ଯାହାକି ବରଗଡ଼ ଜୋନ୍ ଅଣ୍ଡରରେ ଦୁଇଟି ଜିଲ୍ଲା ଯାଉଛି ବର୍ତ୍ତମାନ ପ୍ରାୟ ମିଶାଇକି 38,000 ବୁଣାକାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ବିଭିନ୍ନ ସମୟରେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାମାନ ବି ପ୍ରଣୟନ କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ବୁଣାକାର ସହାୟତା ଯୋଜନା ବି କରାଯାଇଛି ତଥା ଅନ୍ୟାନ୍ୟ ବହୁ ସହାୟତା ଯୋଗାଇ ଦିଆଯାଇଛି। କେନ୍ଦ୍ର ସରକାର ଦେଶରେ ପର୍ଯ୍ୟଟକଙ୍କ ଲାଗି ବିଭିନ୍ନ ରାଜ୍ୟରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ୍ ସୃଷ୍ଟି କରି ପଞ୍ଜୀକୃତ ବୁଣାକାରମାନେ ଯେପରି ସିଧାସଳଖ ସାମଗ୍ରୀ ବିକ୍ରି କରିବା ପାଇଁ ଇ କମର୍ସ କମ୍ପାନୀ ସହ ସଂଯୋଗ କରିଛନ୍ତି, କିନ୍ତୁ ଓଡ଼ିଶାରେ ଆଜି ଯାଏଁ ଟୁରିଷ୍ଟ କ୍ରାଫ୍ଟ ଭିଲେଜ୍ କରାଯାଇନାହିଁ। ପଶ୍ଚିମ ଓଡ଼ିଶାରେ ହୀରାକୁଦ ଡ୍ୟାମ୍, ନୃସିଂହନାଥ ମନ୍ଦିର, ହରିଶଙ୍କର ଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ତେଣୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଠାରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ୍ କରିବା ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। କିଛି ବର୍ଷ ପୂର୍ବେ ବରଗଡ଼ ଜିଲ୍ଲାର ବରପାଲିକୁ ଟୁରିଷ୍ଟ କ୍ରାଫ୍ଟ ଭିଲେଜ୍ କରିବା ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇନଥିଲା। ଏବେ ବରଗଡ଼ ଜିଲ୍ଲା ସମଗ୍ର ବିଶ୍ୱରେ ହସ୍ତତନ୍ତକୁ ନେଇ ବେଶ୍ ପ୍ରସିଦ୍ଧ ଲାଭ କଲାଣି। ତେଣୁ ବୁଣାକାରଙ୍କ ଆର୍ଥିକ ବିକାଶ ପାଇଁ ବରଗଡ଼ ଜିଲ୍ଲାରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ବରଗଡ଼ ଏଡିଟ୍ କହିଛନ୍ତି। ସେପଟେ ରାଜ୍ୟ ସରକାର ପ୍ରସ୍ତାବ ଦେଲେ ପଶ୍ଚିମ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ୍ କରାଯିବ ବୋଲି କେନ୍ଦ୍ର ଟେକ୍ସଟାଇଲ୍ ଯୁଗ୍ମ ସଚିବ ଯୋଗୀ ରଞ୍ଜନ ପାଣିଗ୍ରାହୀ କହିଛନ୍ତି। ବୁଣାକାରଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ରାଜ୍ୟ ସରକାର ବରଗଡ଼ ଜିଲ୍ଲାରେ ଟୁରିଷ୍ଟ କ୍ରାଫ୍ଟ ଭିଲେଜ୍ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବା ସହ ସମସ୍ତ ପ୍ରକାରର ପ୍ରୋତ୍ସାହନ ପ୍ରଦାନ କରିବାକୁ ଦାବି ହୋଇଛି।